ମୁଁ ତମ ଜଙ୍ଗଲର ହାତୀକୁ ମାରିବା ପାଇଁ ମୁଁ ତମକୁ ଆଡଭାନ୍ସ ଆଟାଜରେ 5 ଲକ୍ଷ ଟଙ୍କା ତୁ ଜାଣିନୁ ଅନୁଯାୟୀ ଲାଞ୍ଚ ଆସିବା ଅପରାଧରେ ମୁଁ ତତେ ଆରେଷ୍ଟ କରିପାରେ ମୁଁ ତ ନିଜେ ଦବା ପାଇଁ ଆସିଛି ମତେ ଆରେଷ୍ଟ କରିବେ କାହିଁକି ଏଇ ନିୟମ ଡିଓ ସାହେବ ଏ ଆକାଶ ସହରର ହିନ୍ଦୁସ୍ତାନୀ ରାଜନୀତିରେ ମୁଁ 100 ପାକିସ୍ତାନରେ ଅଧିକା ଚାଲାକି କରିବ ସିଧା ଗୁଳି କରି ତ ଖପରିଟାକୁ ଉଡ଼େଇ ଦେବେ